ସାରର କଳାବଜାରୀ। ସାର ପାଇଁ ଶୋଷଣର ଶିକାର, ନିର୍ଦ୍ଧାରିତ ମୂଲ୍ୟ ଠାରୁ ଅଧିକ ଟଙ୍କା ଦେଇ କିଣୁଛି ଚାଷୀ। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ରେ ଶୋଷଣର ଶିକାର ହେଉଛି ଚାଷୀ। ଚାଷୀଙ୍କୁ ଠିକ୍ ସମୟରେ ନା ବିହନ ମିଳୁଛି ନା ମିଳୁଛି ସାର। ୟୁରିଆ ସାର ପାଇଁ ଶୋଷଣର ଶିକାର ହେଉଛି ଚାଷୀ। ଠିକ୍ ସମୟରେ ସାର ଯୋଗାଇ ପାରୁନାହାନ୍ତି ରାଜ୍ୟ ସରକାର, ଫଳରେ ବାଧ୍ୟ ହୋଇ ଚଢ଼ା ଦରରେ ବେପାରୀମାନଙ୍କ ଠାରୁ ସାର କିଣୁଛି ଚାଷୀ। 45 କେଜି ୟୁରିଆ ସାରର ମୂଲ୍ୟ 266.50 ଟଙ୍କା, ହେଲେ ବଜାରରୁ 350-380 ଟଙ୍କା ଦେଇ ସାର କିଣୁଛନ୍ତି ଚାଷୀ। ଦେଖନ୍ତୁ, ବରଗଡ଼ ଜିଲ୍ଲାକେ ଯେତିକି ୟୁରିଆ ସଫିସିଏଣ୍ଟ ଦରକାର, ଏଗ୍ରିକଲଚର ଡିପାର୍ଟମେଣ୍ଟ ଏତିକି ଆମକୁ ଇନକେ ମଗାବାର ଲାଗି ବିଫଲ ହେଇଛେ। ଏଥିର୍ଲାଗି ବୋଲିକରି ଆମର କଲାବଜାରୀ ଆରମ୍ଭ ହେଉଛି ଆମର ବରଗଡ଼ ଜିଲ୍ଲାନୁ। ଯେନ୍ଟା 266 ଟଙ୍କା ଯେନ୍ ରେଟ୍ ଅଛେ ବୋଲେ ସେ 320-320.5 ତକ୍ ବି ରେଟ୍ ଯାଉଛେ। ଦେଖୁନ୍ ଯେନ୍ ଇହାଦେ ଧାନ ବିକ୍ରି ବି ସମସ୍ୟା, ଦେଖୁନ୍ ପଦମପୁର ଆଡ଼େ କେତେ ଧାନ, ଲକ୍ଷେ ଲକ୍ଷେ ବସ୍ତା ଧାନ ରହିଗଲା, ସେଟା ଗୋଟେ ସମସ୍ୟା ବୋଲେ ଦେଖୁନ୍। ଇଆଡ଼େ ଆମର କେନାଲ ଏରିଆନୁ ୟୁରିଆ ସାର ସମସ୍ୟା, ଇଟା ଯଦି ଏନ୍ତା ସମସ୍ୟା ଯଦି ହେବା ବୋଲେ ଆଗ୍କେ ଯେନ୍ତା ଧାନର ଯେନ୍ତା ଆନ୍ଦୋଳନ ଚାଲିଛେ, ଏନ୍ତା ସାର ଲାଗି ବି ଭୟଙ୍କର ଆନ୍ଦୋଳନ ଆଗ୍କେ ହେବା। ଇଥିରେ ସରକାର ଦାୟୀ ହେବା ଆର ଅଫିସରମାନେ ହିଁ ଦାୟୀ ହେବେ। ଦେଖୁନ୍ ଆଜ୍ଞା, ଆମେ ଚାଷ କରୁଛୁ, ଚାଷ କଲା ସାଙ୍ଗେ ଇମାନେ ୟୁରିଆ ସାର ସଫିସିଏଣ୍ଟ ନା ଦେବାର ଯେନ୍ ଚାଷୀମାନଙ୍କୁ, ଇମାନେ ଗୋଦାମ ମାନଙ୍କ ସାର ଭରିଛି ଆର ଆମେ ବାରମ୍ବାର ଯାଇକରି କମ୍ପ୍ଲେନ୍ କରୁଛୁ ସାର ଅଛି ବୋଲେ ଆମର ଡିଏ ଡିଡି ମାନେ ଯେନ୍ ଅଛନ୍ତି ମାନେ ବୋଲଛନ୍ ସାର ଆସିଯିବା ବୋଲୁଛନ୍, ଗୋଦାମ ମାନଙ୍କ ସାର ଅଛି ଆର ସାର ନା ଦେବାର, ତାର ସାଙ୍ଗେ ସେମାନେ ଭିଟାମିନ୍ ନିଅ ଆର ସେ ସାର ନିଅ, ଏ ସାର ନେଲେ ଏଇଟା ଦେବୁ ବୋଲିକରି ମାନେ ବହୁତ ଚାଷୀ କି ହଇରାଣ କରୁଛନ୍। ଚାଷୀଙ୍କୁ ସଠିକ୍ ମୂଲ୍ୟରେ ସାର ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ କୃଷି ସମବାୟ କେନ୍ଦ୍ର ଓ ଇଫ୍କୋ ବଜାର ଭଳି ରିଟେଲ କାଉଣ୍ଟର ଖୋଲାଯାଇଛି, କିନ୍ତୁ ସେଠାରେ ଠିକ୍ ସମୟରେ ମିଳୁନାହିଁ ସାର। ଛୋଟ ଚାଷୀଙ୍କୁ ପରିଚୟ ପତ୍ରରେ 2 ବସ୍ତା ୟୁରିଆ ଏବଂ 10 ଏକର ଚାଷ କରୁଥିବା ଚାଷୀଙ୍କୁ 13 ବସ୍ତା ୟୁରିଆ ଯୋଗାଇ ଦେବାର ପ୍ରାବଧାନ ରହିଛି, କିନ୍ତୁ ସଠିକ୍ ସମୟରେ ଚାଷୀଙ୍କୁ ସାର ମିଳୁନଥିବାରୁ ଶୋଷଣର ଶିକାର ହେଉଛି ଚାଷୀ। ଅନ୍ୟପଟେ ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣର ସାର ଗଚ୍ଛିତ ଥିବା କହିଛନ୍ତି ଜିଲ୍ଲା କୃଷି ଅଧିକାରୀ। ତେବେ କଳାବଜାରୀର ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି। ଗଭର୍ଣ୍ଣମେଣ୍ଟରୁ ଆମକୁ ମିଳୁଛି, ଆମର ଯଦି 20 ଏକର ଜମି ଅଛି ବୋଲେ ଆମକୁ 10 ବସ୍ତା କି 15 ବସ୍ତା ମିଳୁଛି, ବାକି ରେଷ୍ଟଟା ଆମେ ମାର୍କେଟ ନେଇ କିଣୁଛୁ। ଆଉ ଯେନ୍ କି ମାର୍କେଟ ନୁ ତାର ରେଟ୍ ତାନୁ ଡବଲ ଡବଲ ରେଟ୍ ମିଳୁଛି, ଆଉ ସେଟା ଆମର ପ୍ରସଙ୍ଗ କି ଆମକୁ ଜଲ୍ଦି ଗଭର୍ଣ୍ଣମେଣ୍ଟ ଯୋଗେଇ ଦଉନ୍, ନହେଲେ ଆଉ ଯେନ୍ ଆମର ଯେନ୍ ଏଇ ବ୍ଲାକ୍ ମାର୍କେଟ ଦେଇ ଯେନ୍ ଆଡ୍ କରୁଛନ୍ ଜିନିଷ ମାନେ କି ଅମକା ସାର କେ ନେଲେ ଭିଟାମିନ ନେଇ ବଢ଼ବା, ଇଟା ନେଇ ବଢ଼ବା, ହରମୋନ ନେଇ ବଢ଼ବା, ଏଇଟା କି ଇଟା ନି କରୁନ୍ କମ୍ପାନୀ ମାନଙ୍କୁ ଆମକୁ ଏଦିନ ଅନୁରୋଧ ଆଉ ଗଭର୍ଣ୍ଣମେଣ୍ଟ କେ ଆମର ଅନୁରୋଧ। ଗତ ଫସଲରେ ଚାଷୀ ମାନେ ଚାଷ କରିକିରି ଯେନ୍ ପ୍ରକାର ହଇରାଣ ହରକତ ହେଇକିରି ଧାନ ବିକିଛେ ଆର୍ ଯେନ୍ ଅଭାବୀ ବିକ୍ରିର ଶିକାର ହେଇଛେ, ତାର ପରା ପରା ଭେଡ଼ି ଉପରେ କରୋନା ମାର ସଦୃଶ ମାନେ ସାର ବି ଇହାଦେ ଅଭାବୀ ଚାଲିଛେ ଆର୍ ଖୋଲା ବଜାର ବି ଚାଲିଛେ, ଯେନ୍ତିଲେ ଚାଷୀ ଖୋଲା ବଜାରରେ ଅଧିକା ରେଟ୍ ଦେଇକିରି ଘିନ୍ବାର୍ ଲାଗି ବାଧ୍ୟ ହେଉଛେ। ତାର ସାଙ୍ଗେ ସାଙ୍ଗେ ସାର ଟ୍ୟାଗ୍ କରାହେଉଛେ ଯେ ୟୁରିଆ ଯଦି ଫସଫେଟ୍ ଜାତୀୟ ସାର ନା ଦେଲା କି ଭିଟାମିନ୍ ନା ଦେଲା ତାହାକୁ ନା ଦିଆ ହେବାର, ଯେନ୍ତା ଲାଗି ଚାଷୀ କ୍ଷତିର ସମ୍ମୁଖୀନ ହେଉଛେ। ଆମର ୟୁରିଆ ସାର 31,000 ମେଟ୍ରିକ୍ ଟନ୍ ଚାହିଦା ଥିଲା ରବି ଋତୁରେ, ବର୍ତ୍ତମାନ ସୁଦ୍ଧା ଆମର 22,800 ମେଟ୍ରିକ୍ ଟନ୍ ଜିଲ୍ଲାକୁ ସପ୍ଲାଏ ହୋଇଗଲାଣି, ତେଣୁ କୌଣସି ଜାଗାରେ ୟୁରିଆ ସାରର ଅଭାବ ନାହିଁ, ପ୍ରତ୍ୟେକ ସୋସାଇଟି ମାନଙ୍କରେ ମହଜୁଦ ଅଛି, ତା ଛଡ଼ା ପ୍ରାଇଭେଟ୍ ହୋଲସେଲର ମାନଙ୍କ ପାଖରେ ମଧ୍ୟ ଯଥେଷ୍ଟ ପରିମାଣର ୟୁରିଆ ମହଜୁଦ ଅଛି। ଆଉ ଟେଗିଂ ଯେଉଁଟା ଆମେ କମ୍ପାନୀମାନଙ୍କୁ ଏ ବର୍ଷ ତାଗିଦ କରିଥିଲୁ, ୟୁରିଆ ସହିତ କୌଣସି ବାଇ ପ୍ରଡକ୍ଟ ତାଗିଦ ଟେଗିଂ କରିପାରିବେ ନାହିଁ, ସେ ଅନୁସାରେ ଏବେ ଯେଉଁ ୟୁରିଆ ଆସିଛି ଟେଗିଂ କିଛି ହୋଇନାହିଁ, ତେଣୁ ୟୁରିଆ ବର୍ତ୍ତମାନ 266.50 ଟଙ୍କାରେ ଠିକ୍ ଭାବରେ ଉଚିତ ମୂଲ୍ୟରେ ବିକ୍ରି ହେଉଛି। ଯଦି କୌଣସି ଜାଗାରେ ଅଧିକା ବିକ୍ରି ହେଉଥିବାର ଖବର ଆମ ପାଖକୁ ଆସେ ତାହେଲେ ନିଶ୍ଚିତ ଭାବେ ଆମେ ଚଢ଼ଉ କରି ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଚିନ୍ତାରେ ଚାଷୀ, କେତେବେଳେ ଧାନ ବିକ୍ରିକୁ ନେଇ ଶୋଷଣର ଶିକାର ତ ଆଉ କେତେବେଳେ ସାରର କଳା ବଜାର ଚିନ୍ତା ବଢ଼ାଇଛି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।